ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସରତ ପଞ୍ଚାୟତ ଖଟୁଆପଡ଼ା ଗ୍ରାମବାସୀଙ୍କ ବ୍ଲକ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଇଂରେଜକୁ ହଟାଇ ନିଜ ହାତକୁ ନେଲେ ଶାସନ। ବିଶ୍ୱାସ ଥିଲା ନିଜ ଲୋକଙ୍କ ହାତରେ ଶାସନ କ୍ଷମତା ରହିପାରିବେ, ନ୍ୟାୟ ସାଙ୍ଗକୁ ତ୍ୱରିତ ସେବା। ହେଲେ ନିଜ ଲୋକ ପର ସାଜୁଛି, ଆଉ ଇଂରେଜ ଶାସନକୁ ବଳି ଯାଉଛି ଦେଶୀ ଶାସନ, ଯାହାର ନଗ୍ନ ନମୁନା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ଖଟୁଆପଡ଼ା ଗ୍ରାମବାସୀ ଆଜି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁଯାୟୀ ଗାଁକୁ ରାସ୍ତା ନଥିବା ବେଳେ ଏବେ ମଧ୍ୟ ପିଇବା ପାଣି ସମସ୍ୟା ଲାଗି ରହିଛି। ଗାଁରେ ଅନେକ ଲୋକ ଏବେ ମଧ୍ୟ ଇନ୍ଦିରା ଆବାସ ଯୋଜନାରେ ହେଉ କି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନାହାନ୍ତି। ଖଟୁଆପଡ଼ା ଗ୍ରାମବାସୀ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ଦାବି ନେଇ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ରାଜ୍ୟ ସରକାରଙ୍କ ମୋ ସରକାର ହେଉ କି 5T କାର୍ଯ୍ୟକ୍ରମ ସଫଳତା ପାଇଁ ପ୍ରଶାସନିକ ଅଧିକାରୀମାନେ ଯେ ସାଧାରଣ ଲୋକଙ୍କ ସମସ୍ୟାରୁ ଦୂରେଇ ରହୁଛନ୍ତି, ଏହାଠାରୁ ବଡ଼ ପ୍ରମାଣ ଆଉ କ'ଣ ହୋଇପାରେ। ଅନ୍ୟପକ୍ଷରେ ପିଇବା ପାଣି ସମସ୍ୟାକୁ ନେଇ ବ୍ଲକ ସମ୍ମୁଖରେ ଗରା ଓ ବାଲ୍ଟି ଧରି ବିକ୍ଷୋଭ ପ୍ରଦର୍ଶନ କରିବା ଭଳି ଘଟଣା ସରକାରଙ୍କ ସବୁ ଯୋଜନାକୁ ପ୍ରଶହନ ପରିଣତ କରିଛି। ଏସବୁ ସମସ୍ୟାର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।